କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବୁରାଟ ସ୍ଥିତ ମହାଶକ୍ତି ଫାଉଣ୍ଡେସନ ସଭାଗୃହରେ ଉଦ୍ଯାପିତ ହୋଇଯାଇଛି ଗ୍ରାମ ପଞ୍ଚାୟତ ଯୋଜନା ପ୍ରଶିକ୍ଷଣ ଶିବିର। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ପକ୍ଷରୁ ଏମ୍ ରାମପୁର ବ୍ଲକର ମଦନପୁର ପଣ୍ଡକା ମାଲ ଓ ରାମପୁର ପଞ୍ଚାୟତରୁ 40 ଜଣ ୱାର୍ଡ ମେମ୍ବର ମାନଙ୍କୁ ନେଇ 3 ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଏମ୍ ରାମପୁର ବ୍ଲକ ଅଧ୍ୟକ୍ଷ ଜିବେଶ କୁମାର ପଣ୍ଡା, ଏମ୍ ରାମପୁର ବିଡିଓ ବାସୁଦେବ ନାୟକ, ଏମ୍ ରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗ, ପଣ୍ଡକାମାଲ ପଞ୍ଚାୟତ ସରପଞ୍ଚ କାମଦେବ ସାହୁ, ଆୟୋଜନ ସଂସ୍ଥାର ସମ୍ପାଦକ ଯୋଗାନନ୍ଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରକୁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନ ତଥା ଜିଲ୍ଲା ଗ୍ରାମ୍ୟ ସଂସ୍ଥା ସହାୟତା କରିଥିବା ବେଳେ ତାଲିମଦାତା ଭାବେ ସରୋଜିନୀ ମିଶ୍ର, କୀର୍ତ୍ତନ ନାୟକ ଯୋଗଦେଇ ୱାର୍ଡ ସଭ୍ୟ ଓ ସଭ୍ୟଙ୍କୁ ଭୂମିକା, ପଞ୍ଚାୟତରାଜ ବ୍ୟବସ୍ଥା, ଜିପିଡିପି ଉପରେ ତାଲିମ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍ଥାର କର୍ମୀ ଶ୍ରଦ୍ଧାଞ୍ଜଳି ପଣ୍ଡା, ସ୍ନିଗ୍ଧାମୟୀ ତ୍ରିପାଠୀ, ସରିତା ଶତପଥୀ, ପ୍ରମୋଦ ନାୟକ ଓ ବଂଶୀଧର ରଣା ପ୍ରମୁଖ ସହଯୋଗ କରିଥିଲେ। କଲାମୁଣ୍ଡରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଆମ ଟିଭି।